ଯିବା ବର୍ତ୍ତମାନ ସେ ପ୍ରଧାନ ଫିସ୍ ସିଡ଼୍ସ ହାଚେରୀକୁ। ଦେଖନ୍ତୁ ଇଏ ପୁରା ରୋଡ଼ ଉପରେ, ଇଏ ସରକଣା ଯିବା ବାଟରେ ସେ ରୋଡ଼ ଉପରେ ମରାହେଇଛି ଗୋଟେ ପୋଷ୍ଟର, ଯାହାକି ବୁଦ୍ଧିପଡ଼ା ଠାରୁ ଅଳ୍ପ ବାଟ ହାଫ୍ କିଲୋମିଟର ଗଲାପରେ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଯିବା ତାଙ୍କ ଯେଉଁଠି ସବୁ ମାଛ ଯାଆଁଳ ଛାଡ଼ିଛନ୍ତି, ବହୁତ ଲୋକ ବି ନେଇଗଲେ, ତ ଆମେ ବର୍ତ୍ତମାନ ଲେଟ୍ରେ ଆସି ପହଞ୍ଚିଲୁ। ସକାଳୁ ସବୁ ଲୋକ ନେଇଗଲେଣି, କିନ୍ତୁ ବର୍ତ୍ତମାନ ଯିବା ଦେଖିବା। ଦେଖନ୍ତୁ ୟା ଭିତରେ ସବୁ ଯାଆଁଳ ମାନ ଅଛନ୍ତି, ଚାହିଁଲେ ବି ଆପଣ ବି ଆରାମରେ ଏଗୁଡ଼ା କରିପାରିବେ। ଏଗୁଡ଼ା ବ୍ଲକ ତରଫରୁ ଆମର ମିଳୁଛି, ବ୍ଲକ ଆପଣମାନଙ୍କୁ ପ୍ରୋତ୍ସାହନ ବି ଦେଉଛି ଯେ ଗୋଟେ ଟାଙ୍କି କଲେ 50,000 ଟଙ୍କା ମିଳିବ। ଚାହିଁଲେ ଆପଣ ବି ଆଣି କରିପାରିବେ, କରିକିରି ଆପଣ ମାଛ ଛାଡ଼ିପାରିବେ, ନଚେତ ଯାଆଁଳ ବି ମଧ୍ୟ ଛାଡ଼ିପାରିବେ। ଆସନ୍ତୁ ବର୍ତ୍ତମାନ ପଚାରି ବୁଝିବା ସେ ଓନର୍ଙ୍କ ଠାରୁ ସେ କିପରି ଯାଆଁଳ ବିକୁଛନ୍ତି, ଆଉ ଲୋକମାନେ ତାଙ୍କ ଠାରୁ ନେଇ କିପରି ଲାଭବାନ ହେଉଛନ୍ତି। ଇଏ ବର୍ତ୍ତମାନ ଯାଆଁଳ ଦେଖନ୍ତୁ ଗଣା ଚାଲିଛି, ଇଏ ହେଉଛି ଆମର ଭାକୁର ଯାଆଁଳ ଓ ଅତି ସୁନ୍ଦର ଯାଆଁଳ। ଦେଖନ୍ତୁ ଯାଆଁଳଟି କେଉଁ ସୁନ୍ଦର ଦେଖାଯାଉଛି, ବର୍ତ୍ତମାନ ସାର୍ ଗଣିକିରି ଜଣେ କଷ୍ଟମର୍କୁ ଦେବେ ଓ ଅତି ସୁନ୍ଦର ଯାଆଁଳ। ଏଇଟା ଭାଇ କେଉଁ ଭାକୁର କହନ୍ତି ଆକୁ? ଭାକୁର। ଏଇଟା କେଉଁ ଭାକୁର କହନ୍ତି? ଭାକୁର। ଭାକୁର ଏଇଟା ଆମର ଯେଉଁଟା ଆମର କହନ୍ତି ଭାକୁର, ଆର କିଛି ଆଉ ନାଁ ନାହିଁ ଆଉ। ଭାକୁର ମାନେ ଭାକୁର, ଆମ ଯେମିତି ରୋହିର ଅଛି, ଜୟନ୍ତୀ ରୋହି, ଆଡ଼ୁ ସିଆଡ଼ୁ ସବୁ ଅଛି। ଏଇଟା ପିଓର ଭାକୁର ଆଉ, ଅମୁଲ କ୍ରାଫ୍ଟ। ଏଇଟା ଅମୁଲ କ୍ରାଫ୍ଟ ଓ ଭାକୁର ସହିତ ଅମୁଲ କ୍ରାଫ୍ଟ ଅଛି, କାର୍ବୋ ଅଛି ମିଶିକି। ଆଚ୍ଛା ଆଚ୍ଛା, ହଉ ହଉ ହଉ। ଗଣା ଚାଲିଛି ବର୍ତ୍ତମାନ, ବହୁତ ବଢ଼ିଆ ଲାଗୁଛି ଗଣାଟା। ଇଏ ଦେଖନ୍ତୁ, ଇଏ 200 ଖାଲି ଭାକୁର ଯାଆଁଳ ଓ ଅତି ସୁନ୍ଦର, ପୁରା ଜାମ୍ ହେଇଯାଇଛି। ଦେଖନ୍ତୁ 200 ଭାକୁର ଯାଆଁଳରେ ଇଏ ଜରି ଫୁଲ, ତ ଇଏ ଭାଇ ଗଣିକିରି ଦେଉଛନ୍ତି। ଆଉ ଗୋଟେ ଆମର ଏଇଠି ଗୋଟେ ବେନିଫିଟ୍ ପାଇବେ ଭାଇ, ପୁରା ପରଫେକ୍ଟ ଗଣିକି ଦେଉଛନ୍ତି। ଅଲଗା ଜାଗାକୁ ଯିବେ ସେ ଗୋଟେ ଗିନାରେ ପୁରେଇ ଦେଇଦେବେ, ସେ ଭାଇ 1000 କହିକି ସେଇଟା 800 କି 500 ହେବ। ଇଏ ଭାଇ ପୁରା 1, 2, 3, 4 କିରି ଗଣିବେ। ଦେଖନ୍ତୁ ଗୋଟେ ଜରିରେ ମାତ୍ର 200 ଯାଆଁଳ, ସେ ଜରିରେ ଯିଏ ଭାବିବ 1000 ଯାଆଁଳ ଅଛି, ଇଏ ଖାଲି ଭାକୁର। ତ ଦେଖନ୍ତୁ ଆଗକୁ ବି ଆମେ ଆହୁରି ଯାଆଁଳ ଦେଖାଉଛୁ, ତ ଆପଣ ଲାଇନ୍ରେ ରହି ଦେଖୁଥାନ୍ତୁ, ଆମେ ଦେଖେଇବୁ ଆପଣଙ୍କୁ ଆହୁରି ଆଗକୁ। ବହୁତ ବଢ଼ିଆ ବଢ଼ିଆ ଯାଆଁଳ ଅଛି ଆଙ୍କ ପାଖରେ, ତ ଭାଇଙ୍କ ଠାରୁ ବି କିଛି କଥା ବି ଶୁଣିନେବା, ତ ଆପଣମାନେ ଦେଖୁଥାନ୍ତୁ। ଏଇଟା ହେଉଛି ଗ୍ରାସ୍ କ୍ରାପ୍ ଗଣା ଚାଲିଛି ବର୍ତ୍ତମାନ, ଆମର ଭାକୁର ଗଣା ସରିଗଲା। ଏ ଭାଇ ଗଣିକିରି ଦେଉଛନ୍ତି, ଅଲଗା ଯେଉଁ ଜାଗାକୁ ଯିବେ ଆପଣ, ଆପଣ ଗିନା ଓଜନରେ ଆଣିବେ, ଏଠୁ ସେ ଗଣିକିରି ପୁରା ଗୋଟି ଗୋଟିକିରି ଦେବେ। ତ ଲାଷ୍ଟକୁ ଆପଣଙ୍କୁ ସେ 100ଟାରେ ବି ଚାହିଁଲେ 10 ଟଙ୍କା ଗୋଟେ ଅଧିକ ବି ଦେଇଦେଉଛନ୍ତି। ସବୁଠାରୁ ବଡ଼ ମଧ୍ୟ ଆଦରେ ଚାନ୍ଦି ଅଛନ୍ତି ନା? ଦେଖନ୍ତୁ ଇଏ ଗୋଟେ ଟାଙ୍କି ଶୁଖିଆ ହେଉଛି, ଏ ଟାଙ୍କି ଏ ମାଛ ଯାଆଁଳଟାକୁ କେଜି ହିସାବରେ ଦେବେ ଭାଇ। ଇଏଟା ବହୁତ ଟିକିଏ ବଡ଼ ଯାଆଁଳ, ଏଇଟାକୁ ଗୋଟା ହିସାବରେ ଦେଲେ ଭାଇଙ୍କର ଲସ୍ ହେବ, ଆକୁ ଯିଏ ନେବ ବି ତାର ହିଁ ମଧ୍ୟ ଲାଭ ହେବ, କାରଣ ଇଏ ଗଡ଼ିଆରେ ଛାଡ଼ୁ ଛାଡ଼ୁକା କେଜି ପାଖାପାଖି ଛୁଇଁବେ। ଇଏ ବର୍ତ୍ତମାନ ଯାଆଁଳ ଗୋଟାକ ପ୍ରାୟ 200 ଗ୍ରାମ 250 ଗ୍ରାମ ପ୍ଲସ୍ ହେବ। ଦେଖନ୍ତୁ ଦେଖନ୍ତୁ ଓ ଅତି ସୁନ୍ଦର, ବର୍ତ୍ତମାନ ଭାଇ ପଶିବେ ଆମେ ଦେଖିବା। ଗୋଟେ ଏଭଳି ଜିନିଷ ଭାଇ, ଏ ଯାହାକୁ ତୁମେ ଆସିବ ମୋତେ ଯିବାକୁ ଇଚ୍ଛା ହେବନି, ଆପଣ ଭାବିବେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖିବୁ। ଏ ଜିନିଷଟି ଅତି ସୁନ୍ଦର ଲାଗେ, ମାଛ ଗୋଟେ ଦେହ ପ୍ରତି ଏତେ ଆଟ୍ରାକ୍ସନ୍ ଜିନିଷ, ନଜର ପ୍ରତି ଅତି ସୁନ୍ଦର ଲାଗେ ଦେଖିବା ପାଇଁ। ଭାଇ ଯେତିକି ପୁରଉଛନ୍ତି ସେତିକି ପୁଣି ବାହାରି ପଳଉଛନ୍ତି। ବର୍ତ୍ତମାନ ଆମର ଯେତିକି ଯାଆଁଳ ଆମେ ନେବା କଥା ନେଲୁ, ନେଲା ପରେ ଦେଖନ୍ତୁ ବର୍ତ୍ତମାନ ଅକ୍ସିଜେନ୍ ବି
ପ୍ୟାକ୍ କରାଯାଉଛି, କାଳେ ଦୂରକୁ ଯଦି ଯିବ ମାଛ ଜାଁଳ ମରିଯିବେ ସେଥିସକାଶେ ସେଥିସକାଶେ ଭାଇ ଏଠି ଅକ୍ସିଜେନ୍ ମଧ୍ୟ ପ୍ୟାକ୍ କରୁଛନ୍ତି। ଦେଖନ୍ତୁ ଅକ୍ସିଜେନ୍ ମାରିକି ତାକୁ ସାଥିରେ ବାନ୍ଧୁଛନ୍ତି, ବହୁତ ବଢ଼ିଆ। ଜାଁଳଟି ପୁରା ସେଫ୍ଟିରେ ଯିବ, ଯେତେ ଦୂରକୁ ଗଲେ ବି ମଧ୍ୟ କିଛି ଅସୁବିଧା ନାହିଁ, ଆରାମରେ ଯାଇ ଗାଡ଼ିଆରେ ଛଡ଼ା ହେଇପାରିବ, ମାଛ ବିଲକୁଲ ଟ୍ରେସ୍ ହେବେ ନାହିଁ। ତ ଅତି ସୁନ୍ଦର ବହୁତ ବଢ଼ିଆ ଲାଗୁଛି। ସେ ଯେଉଁ ମାଛ ଜାଁଳ ଯିଏ ଦେଉଛନ୍ତି, ସେ ମାଲିକ ଯିଏ ନିଜେ ଅଛନ୍ତି ଓନର, ତାଙ୍କଠାରୁ ବୁଝିନେବା ଏଠି କିପରି ସେ ଦେଉଛନ୍ତି ଆଉ ଲୋକ କିପରି ନେଇ ଆମର ମାଛରୁ ଉପକୃତ ହେଉଛନ୍ତି। ଆସନ୍ତୁ ବର୍ତ୍ତମାନ ମଉସାଙ୍କ ଠାରୁ ବୁଝିନେବା। ଆଚ୍ଛା ମଉସା, ଆପଣଙ୍କ ନାଁଟି ପ୍ରଥମେ କହିଲେ କ'ଣ? ମୋ ନାଁ ବ୍ରଜବନ୍ଧୁ ପ୍ରଧାନ। ଆଜ୍ଞା, ଘର ବୁଦ୍ଧିପଡ଼ା। ଆଜ୍ଞା, ପ୍ରଧାନ ଫିସ୍ଡି ହାଚେରୀ। ଆଚ୍ଛା କମ୍ପ୍ଲେକ୍ସ। ଆଚ୍ଛା, ଆପଣ କେତେ ବର୍ଷ ହେଲା ଏଇ ବେପାରକୁ ଆପଣେଇଛନ୍ତି? 1994 ମସିହାରୁ କରିଛି। ଆଚ୍ଛା, ଏବଂ 2003 ଇଏ କରିଛି, ହାଚେରୀ କରିଛି। ଆଚ୍ଛା, ମାଛ ବ୍ରିଡିଂ କରିକି ଏଠି ପନ୍ ଦେଉଛି ଏବଂ ଜାଣ ଦେଉଛି। ଆଚ୍ଛା, ଲୋକମାନେ ଉପକୃତ ହୁଅନ୍ତି। ଆଚ୍ଛା, ଆପଣ କ'ଣ ଏ ବିଷୟରେ କିଛି ଟ୍ରେନିଂ ନେଇଥିଲେ ନା ମନକୁ ଡାଇରେକ୍ଟ କାମ ଶିଖିଗଲେ? ହଁ, ଏଇଟା ସିଫାରେ ମୁଁ ଯାଇ ଟ୍ରେନିଂ ନେଇଥିଲି। କେତେ ବର୍ଷ ଟ୍ରେନିଂ ନେଇଥିଲେ? ସିଫାରେ ବର୍ଷେ ଦେଢ଼ ବର୍ଷ ଖଣ୍ଡେ, 2 ବର୍ଷ ଖଣ୍ଡେ ଯାଇକି ମୁଁ ସେ ଟ୍ରେନିଂ ନେଇଥିଲି। ଆଚ୍ଛା ଆଚ୍ଛା ଆଚ୍ଛା, ଲୋକ ଯେଉଁ ଏଠୁ ଜାଁଳ ନେଉଛନ୍ତି ଲୋକ ଉପକୃତ ହେଉଛନ୍ତି ଆପଣ ଜାଣିଲେଣି? ହଁ ହଁ ହଁ। ଆଚ୍ଛା ଆଚ୍ଛା, ଆପଣ ଜାଁଳ ଛାଡ଼ିକି ଆପଣଙ୍କର ଲାଭ ହେଉଛି? ହଁ। ଆଚ୍ଛା ଆଚ୍ଛା, ଆପଣ ବର୍ଷକୁ କେତେ ଟଙ୍କା ଇନକମ୍ କରିପାରୁଛନ୍ତି ଏଇ ମାଛ ଜାଁଳରୁ? ତଥାପି 3-4 ଲକ୍ଷ 5 ଲକ୍ଷ ପାଉଛି। ପାଉଛନ୍ତି? ଆଜ୍ଞା। ଆଚ୍ଛା, ଇଏ କେତେ ହଜାର ଜାଁଳ ଆପଣ ବର୍ତ୍ତମାନ କେତେ ପ୍ରକାର ଜାଁଳ ଆପଣ ଏଇଠୁ ପ୍ରଡକ୍ସନ୍ କରିପାରୁଛନ୍ତି? ରୋହି, ଭାକୁର, ଆଉ ଭାକୁର, ରୋହି, ମିର୍କାଳି, ଆଚ୍ଛା, ଗ୍ରାସ କାର୍ପ, ଆଚ୍ଛା, ଏବଂ ଆପଣଙ୍କର କମନ କାର୍ପ, ଆଚ୍ଛା, ଆଉ ରୂପଚାନ୍ଦି, ଏସବୁ ଚାଲିଛି ଆଉ। ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି। ଆଚ୍ଛା, ଆମେ ବର୍ତ୍ତମାନ ମଉସାଙ୍କ ଠାରୁ ବୁଝିନେଲେ। ତ ଭାଇମାନେ, ଆଉ ଆମେ କୁକୁଡ଼ା ବ୍ୟବସାୟ ନକରି ମୋତେ ଲାଗୁଛି ଯଦି ଆମେ ସମସ୍ତେ ଗୋଟେ ଗୋଟେ ଗଡ଼ିଆ କରି ଏଇ ଟାଇପ୍ର ମାଛ ଜାଁଳ ଛାଡ଼ିବା ତାହେଲେ ମଧ୍ୟ ଆମେ ଉପକୃତ ହୋଇପାରିବା। ଆଉ ଏ ଯେଉଁ IBHA ବାର୍ଡ଼ ଫ୍ଲୁ ଏ ଯେଉଁଭଳିଆ ପରିସ୍ଥିତି କଲାଣି, ଭାଇମାନେ ସମସ୍ତେ ଆମର ରେଡ଼ି ହୁଅନ୍ତୁ, ଏଥର ସମସ୍ତେ ଗୋଟେ ଗୋଟେ ଗଡ଼ିଆ କରି ମାଛ ଛାଡ଼ି ସେଥିରେ ହେଲେ 2 ପଇସା କମେଇ ପାରିବା। ତ ଖାଲି କୁକୁଡ଼ାରେ ଆମେ ବର୍ତ୍ତମାନ ବର୍ବାଦ ହେବାକୁ ଯାଉଛେ। ତ ରହିଲି ବର୍ତ୍ତମାନ, ସେଥିପର୍ଯ୍ୟନ୍ତ ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଓଡ଼ିଆ ପୁଅ ବଳରାମ। ହେଲା ଏ ଭାଇ, ହେଇନି।